ଚୀନ୍ ଏବଂ ପାକିସ୍ତାନ ଲଗାତାର ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରୁଛନ୍ତି। ଷ୍ଟକହୋମ୍ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ସିପ୍ରିର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ଚାଇନାରେ 350 ପରମାଣୁ ଅସ୍ତ୍ର, ପାକିସ୍ତାନରେ 165 ପରମାଣୁ ଅସ୍ତ୍ର ଏବଂ ଭାରତରେ 156 ପରମାଣୁ ଅସ୍ତ୍ର ରହିଛି। ସିପ୍ରିର ଆକଳନ ଅନୁଯାୟୀ ରୁଷିଆ ଏବଂ ଆମେରିକାର ଆନୁମାନିକ 13,080 ପରମାଣୁ ଅସ୍ତ୍ରର 90% ଅଧିକ ରହିଛି। ତେବେ ଚୀନ୍ ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ବୃଦ୍ଧି ପରେ ବି ଭାରତକୁ କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଅଧିକାରୀଙ୍କ କହିବା ଅନୁଯାୟୀ ପରମାଣୁ ଅସ୍ତ୍ର ସଂଖ୍ୟା ଅପେକ୍ଷା ଏହାର ଡେଲିଭରି ବ୍ୟବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ। ସୂଚନା ଥାଉ କି ଭାରତର ସୈନ୍ୟବାହିନୀ ଖୁବ୍ ଶୀଘ୍ର 5,000 କିଲୋମିଟର ଦୂରତା ସମ୍ପନ୍ନ ଅଗ୍ନି ଭି ଇଣ୍ଟରକଣ୍ଟିନାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇବାକୁ ଯାଉଛନ୍ତି, ଯାହା ଚୀନ୍ ଏବଂ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଟାର୍ଗେଟ୍ କରିପାରିବ। ସୋମବାର ସିପ୍ରିର ଅଧ୍ୟୟନରେ କୁହାଯାଇଛି ଯେ ଗତ ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ଚୀନରେ 320 ପରମାଣୁ ଅସ୍ତ୍ର ଥିଲା, ପାକିସ୍ତାନରେ 160 ଏବଂ ଭାରତରେ 150 ପରମାଣୁ ଅସ୍ତ୍ର ଥିଲା। ଦୁନିଆରେ କେବଳ 9 ଦେଶ ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଏବଂ ଉତ୍ତର କୋରିଆରେ ପରମାଣୁ ଅସ୍ତ୍ର ରହିଛି। ଚୀନ ଏହାର ପରମାଣୁ ଅସ୍ତ୍ର ତାଲିକା ବିସ୍ତାର କରିବାରେ ଲାଗିଥିବା ବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରୁଛନ୍ତି ବୋଲି ଅଧ୍ୟୟନରେ କୁହାଯାଇଛି। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।